ଭଗବାନ ଆଉ ମଣିଷ, ଏକ ଧ୍ରୁପଦ ଓଡ଼ିଆ କାହାଣୀ। ଏକ ସମୟର କଥା, ଜନକପୁର ଗାଁରେ ଅନନ୍ତ ନାମକ ଜଣେ ଗରିବ ମଣିଷ ରହୁଥିଲେ। ସେ ବହୁତ ଦୟାଳୁ ଏବଂ ଭଗବାନ ଭକ୍ତିରେ ଲୀନ ଥିଲେ। ଦିନେ ତାଙ୍କ ଜୀବନ ହୁଏ ଅତ୍ୟନ୍ତ କଷ୍ଟଦାୟକ। କାମ ମିଳେ ନାହିଁ, ଭୋଜନ ପାଇଁ ମଧ୍ୟ ଅନେକ ସମୟ ଖୋଜିବାକୁ ପଡ଼େ। କିନ୍ତୁ ତାଙ୍କର ଭଗବାନ ଉପରେ ଅଟୁଟ ବିଶ୍ୱାସ ଥିଲା। ଏକ ଅନ୍ୟାୟ ଏକ ଦିନ ଅନନ୍ତ ତାଙ୍କର ଭୋଜନ ପାଇଁ ଏଠି ସେଠି ଦାନ ମାଗୁଥିଲେ, କିନ୍ତୁ କୌଣସି ଲୋକ ତାଙ୍କୁ ଖାଇବାକୁ କିଛି ହେଲେ ଦେଲେ ନାହିଁ। ତାଙ୍କୁ ଏମିତି ହେଲା ଯେ ଦୁଃଖିତ ହୋଇ ଭଗବାନଙ୍କୁ ପଚାରିଲେ, "ହେ ଭଗବାନ, ମୁଁ ଏତେ ଦିନ ତୁମକୁ କହୁଥିଲି, ମୁଁ ତୁମ ଉପରେ ଆସ୍ଥା ରଖିଛି, କିନ୍ତୁ ତୁମେ ମୋ ପାଖରେ ଏକ ମୁହୂର୍ତ୍ତକୁ ମଧ୍ୟ ଆସିଲନି।" ଭଗବାନଙ୍କ ଉତ୍ତର, ସେ ଏମିତି କହି ଏକ ବୃକ୍ଷ ତଳେ ବସିଲେ। ଅଳ୍ପ ସମୟ ପରେ ଜଣେ ନିରାଶ ମାନବ ଆସିଲେ ଏବଂ ଅନନ୍ତଙ୍କୁ ଦେଖି କହିଲେ, "ଭାଇ, ମୁଁ ଏଠି ଯାଉଛି, ମୋର କିଛି ହୋଇପାରିବ ନାହିଁ। ଭଗବାନ ମୋତେ ଦେଖୁନାହାନ୍ତି।" ଅନନ୍ତ ମନେ କଲେ ଯେ ଏହି ମଣିଷ ମଧ୍ୟ ଭଗବାନ ଉପରେ ଆସ୍ଥା ରଖିଛନ୍ତି, କିନ୍ତୁ ସେ ଏମିତି ନିରାଶ ହୋଇଯାଇଛନ୍ତି। ସେ ବେଳେ ଏକ ଆୱାଜ ଆସିଲା, "ମୁଁ ସର୍ବଦା ତୋତେ ଦେଖୁଛି, କିନ୍ତୁ ତୁମେ ମୋତେ ଜଣା ପଡ଼ିବାକୁ ଅପେକ୍ଷା କରୁଛ। ମୋର ଉପରେ ଆସ୍ଥା ରଖ।" ଏହି ଶବ୍ଦ ଶୁଣି ଅନନ୍ତଙ୍କ ଚକ୍ଷୁରୁ ଲୁହ ଖସିଗଲା। ସେ ମନେ କଲେ ଯେ ଭଗବାନ ହମେଶା ଆମ ସହିତ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଦେଖିପାରୁନାହୁଁ। ଆମକୁ ଏହି ଶିକ୍ଷା ଦେଇଗଲା ଯେ ଜୀବନରେ କେତେବେଳେ ଅନ୍ୟାୟ ଏବଂ କଷ୍ଟ ଆସିପାରେ, କିନ୍ତୁ ଭଗବାନ ହମେଶା ଆମ ସହିତ ଅଛନ୍ତି। ଆମେ କେବଳ ତାଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ଯଦି ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।